ହେଲା କୋଇଲା। କୋଇଲା ଗୁଣ୍ଡ ପାଇଁ ଏକର ଏକର ଜମିରେ ଫସଲ ନଷ୍ଟ। ଏ ହେଉଛି ହେମଗିରି ବ୍ଲକ ରତନପୁର ଗାଁର ଚାଷୀଙ୍କ ଜମି। ଜିଲ୍ଲାରେ ଏବେ ଧାନ କିଣା ଆରମ୍ଭ ହୋଇ ସାରିଥିଲେ ବି ଧାନ କାଟି ପାରୁନାହାନ୍ତି ଚାଷୀ। କାରଣ ହେଲା କୋଇଲା ଗୁଣ୍ଡ ଯୋଗୁଁ ଧାନ ଆଉ ଅମଳ ଯୋଗ୍ୟ ହୋଇ ରହିନାହିଁ। ବର୍ଷ ତମାମ ରାସ୍ତା କଡ଼ରେ ଥିବା ଏହି ଜମିରେ କୋଇଲା ବୋଝେଇ ଟ୍ରକରୁ କୋଇଲା ଗୁଣ୍ଡ ଉଡ଼ି ଫସଲରେ ପଡ଼ୁଛି। ଧାନ କଳା ପଡ଼ିଯାଇଥିବାରୁ ନା ମଣ୍ଡିରେ ବିକ୍ରି କରି ହେଉଛି ନା ନିଜେ ଖାଇ ହେଉଛି। ବାଡ଼ିରେ ହୋଇଥିବା ପନିପରିବା ବି ସମାନ ଅବସ୍ଥାରେ। ଧାନ କାଟି ସେଗୁଡ଼ିକୁ କରିବି କ'ଣ ବୋଲି ଭାବି ଧାନ ଅମଳ କରୁନଥିବା କହିଛନ୍ତି ଚାଷୀ। ଦେଖୁଁ ତ ଆଜ୍ଞା, ଧାନଟା କାଏଁ ବାଗିର କାଟମୁ, ଏ କଲା ଧାନଟା ଏ ତ ମଣ୍ଡିକେ ବି ନିଯିବାର। କଲା ଧାନଟା କାଟିକରି ଆମର କାଁ ଲାଭ ଅଛେ? କେତେ ପଛେ ବରଂ କୁହି ଯାଉ ନାଇଁ, ମଣ୍ଡିକେ ନେଲେ ତ ସେ କଲା ଧାନ ନି ରଖବାର। ତମେ ସଫେଦ ଧାନ ଆନ ଆଉ କଲା ଧାନକେ ରଖିଦିଅ ଘରେ କହୁଛନ୍, ନେବାରନି କିହେ ନି ନେବାର। କଲା ଧାନକେ ନି ନେବାର ଆଉ କାଟବାର ନି ବି, ନିଜେ ବି ଖାଇନି ପାରବାର ଆଜ୍ଞା। ଚଉଲଟା ବି କଲା ହେଇଯାଉଛେ, ଧାନଟା ବି କଲା ହେଇଯାଉଛେ। ସୁବିଧା କହିଲେ ଆମର ଏଠି ରୋଡ୍ ରାସ୍ତାର ଅସୁବିଧା ହେଉଛି, ପ୍ଲସ୍ ଆମର ପନିପରିବା ଚାଷ, ଧାନ ଚାଷ ଇତ୍ୟାଦିରେ ଆମର ବାଧା ସୃଷ୍ଟି ହେଉଛି। ଯେଉଁ ଧାନ ଚାଷ ଟିକେ ଆମେ ଅମଲ କରୁଛୁ, ଯେଉଁଟା କି ଆମେ ବିକ୍ରୟ କଲେ ବି କେହି କିଣୁନାହାନ୍ତି ସେଇ ଧାନଟା, ଓ ପନିପରିବା ଚାଷ ବି କଲେ ଯେଉଁଟା ଆମେ ଥରେ ଧୋଇକି ରୋଷେଇ କରୁଥିଲୁ, ଏବେ ବାରମ୍ବାର ତାକୁ ଚାରିଥର ପାଞ୍ଚଥର ଧୋଇକି ଆମେ ରୋଷେଇ କଲେ ଯାଇକି ଆମେ ଖାଇପାରୁଛୁ। ଆମେ ଯେଉଁ ଅମଲ କରିକି ରଖୁଛୁ ଧାନ କିଆରୀରୁ ଆଣିକି, ତା ତ ଆମର କିଛି ଉପଯୋଗ ଲାଗିପାରିବନି, ତାକୁ ଆମେ ଫିଙ୍ଗିଦେବା ସଙ୍ଗେ ସମାନ ହୋଇଯାଉଛି। ତ ମଣ୍ଡିବାଲା କ'ଣ କରିବ ସେ ଧାନକୁ ନେଇକି ବି ନା? ଆମେ ବି ଦୁଇ ପଇସା ରୋଜଗାର କରିବୁ କହିକି ଭାବୁଛୁ, କିନ୍ତୁ ସେଥିରେ ଆମର କିଛି ଉପକାର ହେଉନାହିଁ, ଫେରେଇ ଦେଉଛନ୍ତି ମଣ୍ଡିବାଲା। ହେମଗିରି ବ୍ଲକରେ ଅଧିକାଂଶ ଲୋକେ ନିଜର ଜୀବନ ଜୀବିକା ପାଇଁ ଚାଷ ଉପରେ ନିର୍ଭର କରନ୍ତି। ଶିଳ୍ପାୟନକୁ ସ୍ୱାଗତ କରି ଏଏମ୍ସିଏଲ୍କୁ ନିଜର ଭିଟା ମାଟି ଟେକି ଦେଇଥିବା ଏବେ ନିଜର ଜୀବିକା ହରାଇଛନ୍ତି ବ୍ଲକର 11 ଖଣ୍ଡ ଗାଁର ଲୋକେ। ପ୍ରଦୂଷଣ ଯୋଗୁଁ ଲୋକେ ବିଭିନ୍ନ ରୋଗ ବ୍ୟାଧିର ଶିକାର ହେବା ସହ ଜୀବନ ଜୀବିକା ମଧ୍ୟ ସଙ୍କଟାପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ଟିମ୍ ଗଠନ କରି ଫସଲ ନଷ୍ଟ ବାବଦରେ ତଦନ୍ତ କରାଯାଇଛି। ଦେଖନ୍ତୁ ସାର୍, ଏଇ ଏଇ ଆମର ବାକିବାହାଲ ଟପରିଆ ରାସ୍ତାରେ ଏନଭାରମେଣ୍ଟାଲ କ୍ଲିୟରାନ୍ସ ନଥିବା ସତ୍ତ୍ୱେ ଗାଡ଼ି ଚାଲନା ଚାଲିଛି, କୋଇଲା ଗାଡ଼ି। କିନ୍ତୁ ଯଦି ଧାନ ଦେଖିବେ ସବୁ କଲା ପଡ଼ିଯାଇଛି, ଯାହାଦ୍ୱାରା ଗତ ବର୍ଷ ଦେଖିବେ ଯେ କାହାର 40 ବସ୍ତା ଧାନ, କାହାର 100 ବସ୍ତା ଧାନ, ଏପରି ଅନେକଟି ଧାନ ରହିଗଲା ମଣ୍ଡିରେ ବିକ୍ରି ହେଲାନି। ବର୍ତ୍ତମାନ ବି ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସବୁ ଚାଷୀ ଭାଇମାନେ ବହୁତ ସାଂଘାତିକ ଅବସ୍ଥାରେ ଅଛନ୍ତି, ଯେହେତୁ ସେମାନେ ବିଭିନ୍ନ ଋଣ କରିକି ବିଭିନ୍ନ ସ୍ୱପ୍ନ ଦେଖିକି ଚାଷ କରିଥାନ୍ତି, ତାହା ଏବେ ଧୂଳିସାତ ହେବାରେ ଲାଗିଛି। ପ୍ରଶାସନକୁ ଅନୁରୋଧ କରିବୁ ଯେମିତି ସେମାନଙ୍କର ଆତ୍ମହତ୍ୟା ଭଳିଆ କୌଣସି ପଦକ୍ଷେପ ନ ନିଅନ୍ତୁ, ତା ପ୍ରତି ବିଧିବଦ୍ଧ ଭାବେ କିଛି ନୀତିନିୟମ କରିବାର ଆବଶ୍ୟକତା ରହିଛି। କଲର୍ ସାଧାରଣ ଅପେକ୍ଷା ଟିକେ ଡଲ୍ କଲର୍ ରହୁଛି, କିନ୍ତୁ ସେଇଟା ଖାଦ୍ୟ ଉପଯୋଗୀ କି ନୁହଁ ବା ତା ଟେଷ୍ଟରେ କ'ଣ ଫରକ ଆସୁଛି ସେଇଟା ଆମେ ପରୀକ୍ଷା ନକଲେ ଆମେ କହିପାରିବୁନି। ଡଷ୍ଟଟା ଆମର ସାଧାରଣ ଭାବରେ ଆମେ ମଧ୍ୟ ରାସ୍ତାକୁ ଅନୁଧ୍ୟାନ କଲୁ, ରାସ୍ତାରେ ବହୁତ ଗୁଡ଼େ କୋଇଲା ବୋଝେଇ ଟ୍ରକ୍ ଆମର ଯାତାୟତ କରୁଛି, ବହୁତ ପରିମାଣରେ ଯାତାୟତ କରୁଛି। ସେହି ଧୂଳି ଆଉ କୋଇଲା ଗୁଣ୍ଡ ମିଶିକିରି ପବନରେ ଯାଇକିରି ନିକଟସ୍ଥ ଆପଣଙ୍କର ଧାନ ବିଲ ହେଉ, ଅନ୍ୟାନ୍ୟ ଯାହା ବି ଅଛି ଆପଣଙ୍କର ପନିପରିବା କିଛି ଚାଷ କରିଛନ୍ତି, ଅନ୍ୟାନ୍ୟ ଫସଲରେ ମଧ୍ୟ ସେ ଧୂଳି ଗୁଣ୍ଡ ଆସ୍ତରଣ ଗୋଟେ ଜମିଛି। ଆକର୍ଡ଼ିଂଲି ମୁଁ ଚିଫ୍ ଏଗ୍ରିକଲଚର୍ ଅଫିସରକୁ କହୁଥିଲି, ଯାଇକି ଏନକ୍ୱାରି କରିକି ଇମିଡ଼ିଏଟଲି ଆମକୁ ତଥ୍ୟ ଜଣାନ୍ତୁ ବୋଲି କହୁଥିଲେ। ଆକର୍ଡ଼ିଂଲି ଟିମ୍ ଗୋଟେ କରାଯାଇଥିଲା, ଗୋଟେ ସ୍ପେଶାଲ ଟିମ୍ ହେଇଛି, ସେମାନେ ଫିଲ୍ଡ ବି ବୁଲିଛନ୍ତି, କେତେଟା ଜାଗାରେ ଦେଖିଛନ୍ତି। ସୋ କେତେ ଲୋକଙ୍କର, କେତେ ଚାଷୀମାନଙ୍କର ସେମିତି ଅସୁବିଧା ହେଲା, ଆକ୍ଚୁଆଲି ଜେନ୍ୟୁନ୍ଲି କ'ଣ ସମସ୍ୟା ରହୁଛି, କାହିଁକି ସେମିତି ହେଲା, ଆଉ ସେଇଟାର କ'ଣ ଆମର ମାଇନିଂର ପ୍ରଭାବ ରହୁଛି କି, ସେଇ ବିଷୟ ସେଇର କାରଣରୁ ହିଁ ସେମିତି ହେଲା। ଯଦି ସେ ତଥ୍ୟ ସବୁ ବାହାରିବ ଇମିଡ଼ିଏଟଲି ସେମାନଙ୍କୁ ଆମେ କେମିତି ଆମେ ହେଲ୍ପ କରାଯିବ ସେଇଟା ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ବି ମୁଁ ରଖିବି। ତା ସାଙ୍ଗେ ସାଙ୍ଗେ ଆମେ ଏନସ୍ୟୁର କରିବୁ କି ଯଦି ସେ ଠିକ୍ରେ ଅସୁବିଧା ରହୁଛନ୍ତି ଆମେ ଇମିଡ଼ିଏଟଲି ତାଙ୍କୁ ସାହାଯ୍ୟ କରିବାର ବ୍ୟବସ୍ଥା କରିବୁ। ଖଣି ପ୍ରଭାବିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଖର୍ଚ୍ଚ ହେଉଛି ଡିଏମ୍ଏଫ୍ ପାଣ୍ଠି। ଏମ୍ସିଏଲ୍ରୁ ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ଡିଏମ୍ଏଫ୍ ପାଣ୍ଠିକୁ ଯାଉଛି। ହେଲେ ପ୍ରଶ୍ନ ଉଠୁଛି, ହେମଗିରି ବ୍ଲକର 11 ଖଣ୍ଡ ଗାଁର ଚାଷୀଙ୍କ ଦୁଃଖ ଶୁଣିବ କିଏ?
ଏମାନଙ୍କ ପାଇଁ ଏହି ଡିଏମ୍ଏଫ୍ ପାଣ୍ଠି ନୁହେଁ କି? ଭିଟାମାଟି ହରାଇଥିବା ଏହି ଲୋକଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ଏମାନଙ୍କ ସମସ୍ୟାର ସମାଧାନ କରିବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହେଁ କି? ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।